Hello, ନମସ୍କାର, ଜୟ ଜଗନ୍ନାଥ। I am Santosh Kumar Pradhan and welcomes to my YouTube classes, Odisha E Economics. ଆଜିର କ୍ଲାସ୍ରେ ପିଲାମାନେ, ଆମେମାନେ ତୁମର ୟୁନିଟ୍ 8ରେ ଥିବା ମୁଦ୍ରା, ବ୍ୟାଙ୍କ, ରାଷ୍ଟ୍ରବିତ୍ତ ଏବଂ ବଜେଟ୍ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖିବା ତୁମମାନଙ୍କର କ'ଣ ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା, ଯେଉଁଟାକି 2025ରେ ଏକ୍ଜାମ୍ରେ ପଡ଼ିଥିଲା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? କେଉଁ ଜମାରେ ସବୁଠୁ ଅଧିକ ସୁଧ ମିଳିଥାଏ? ସଠିକ୍ ଉତ୍ତର ହେଉଛି ମିଆଦୀ ଜମା ବା ସ୍ଥାୟୀ ଜମାରେ। ଠିକ୍ ସେହିପରି ଯଦି କୋଶ୍ଚିନ୍ ତୁମର ଆସିବ, କେଉଁ ଜମାରେ ସବୁଠାରୁ କମ୍ ସୁଧ ମିଳିଥାଏ, ତ ଆମେ ଲେଖିପାରିବା ଏଇଟା ହେଉଛି ଚଳନ୍ତି ଜମା ବା ଚାହିଦା ଜମାରେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ କେଉଁଟା? ସଠିକ୍ ଉତ୍ତର ହେଉଛି ନୋଟ୍ ପ୍ରଚଳନ, କାରଣ ଏଇଟା ହେଉଛି ତୁମର କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ବାକି ବିନିମୟ ପତ୍ରର ପୂର୍ବ ପ୍ରାପଣ ବା ଅବମୂଲ୍ୟାୟନ ଏବଂ ଋଣ ସୃଷ୍ଟି, ଏଗୁଡ଼ାକ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ନେକ୍ସଟ କୋଶ୍ଚିନ୍, ବ୍ୟାଙ୍କ ଜମାକାରୀମାନଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣର ଋଣ ଆଣିବାକୁ କ'ଣ କୁହାଯାଏ? ଅଧିକ ପରିମାଣର, ବ୍ୟାଙ୍କ ଯଦି ଜମାକାରୀ ଯେତିକି ଟଙ୍କା ରଖିଛନ୍ତି ତାଠୁ ଯଦି ଅଧିକ ଟଙ୍କାର ଋଣ ଦେଉଛି, ତାହେଲେ ତାକୁ ଆମେ କହିବା କ'ଣ ନା ଓଭର ଡ୍ରାଫ୍ଟ ସିଷ୍ଟମ୍ ବା ଓଭର ଡ୍ରାଫ୍ଟ ବ୍ୟବସ୍ଥା ବୋଲି କହିବା। ଠିକ୍ ସେହିପରି ଆମେ ଯଦି କହିବା, ନଗଦି ମୁଦ୍ରା ଋଣ ବ୍ୟବସ୍ଥା କ'ଣ? ଦେଖ, ନଗଦି ମୁଦ୍ରା ଋଣ ବ୍ୟବସ୍ଥା ହେଉଛି ଯେକୌଣସି ଜମାକାରୀ କିଛି ତାଙ୍କର ଜମିବାରି, ଜମି ବାଡ଼ି ପଟା ହେଉ, କିଛି ଆମର ଯେମିତି ସୁନା ହେଉ, କୌଣସି ଜିନିଷ ବି, ବଣ୍ଡ, ଡିବେଞ୍ଚର୍ସ, କିଛି ବି ତାଙ୍କର ରଖିକି ଯଦି ତା ଏଗେନଷ୍ଟରେ କିଛି ଟଙ୍କା ଆଣୁଛନ୍ତି, ଲୋନ୍ ଆଣୁଛନ୍ତି, ତାହେଲେ ତାକୁ ନଗଦି ମୁଦ୍ରା ଋଣ କହିବା। ଠିକ୍ ସେହିପରି ପ୍ରତ୍ୟକ୍ଷ ଋଣ କାହାକୁ କହିବା? ପ୍ରତ୍ୟକ୍ଷ ଋଣ, ଯଦି ଡାଇରେକ୍ଟ ଜଣେ ଲୋକ, କିଛି ବିଜନେସମ୍ୟାନ୍ ହେଉ କି କିଏ ଜଣେ, କୌଣସି ବି ଜଣେ ବ୍ୟକ୍ତି ହୁଅନ୍ତୁ, ଯଦି ଯାଇକି ଡାଇରେକ୍ଟ ସେମାନେ ତାଙ୍କ ନାଁରେ, ନିଜ ନାଁରେ କୌଣସି ଗୋଟେ ଲୋନ୍ ଖାତା ଖୋଲିକି ଯଦି ସେ ତାଙ୍କର କିଛି ଲୋନ୍ ଡାଇରେକ୍ଟ ଆଣୁଛନ୍ତି, ତାହେଲେ ତାକୁ ଆମେ ପ୍ରତ୍ୟକ୍ଷ ଋଣ ବୋଲି କହିବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତି କ'ଣ? ମୁଦ୍ରାସ୍ଫୀତି ହେଉଛି ସବୁ ଜିନିଷର ଦରଦାମ ଯଦି ବଢ଼ିଯିବ, ତାକୁ ଆମେ ମୁଦ୍ରାସ୍ଫୀତି ବୋଲି କହିବା। ତ ସବୁ ଜିନିଷର ଦରଦାମ ବଢ଼ିଗଲେ ମୁଦ୍ରାସ୍ଫୀତି କୁହାଯିବ। ସେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଅର୍ଥ ଦରଦାମକୁ ସବୁ କ'ଣ କରିବା? ହ୍ରାସ କରିବା। ତ ଦରଦାମକୁ ହ୍ରାସ କରିବା ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ହୋଇଥାଏ? ବଳକା ବଜେଟ୍ ଅଧିକ ଫଳପ୍ରଦ ହୋଇଥାଏ। ଠିକ୍ ସେହିପରି ଯଦି କୋଶ୍ଚିନ୍ ଆସିବ, ମୁଦ୍ରାସ୍ଫୀତି ସୃଷ୍ଟି କରିବା ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ, ଆମେ ଲେଖିବା ନିଅଣ୍ଟିଆ ବଜେଟ୍। ଭାରତରେ କେଉଁ ବ୍ୟାଙ୍କକୁ ଅନ୍ତିମ ଋଣଦାତା କୁହାଯାଏ? ଅନ୍ତିମ ଋଣଦାତା କେଉଁ ବ୍ୟାଙ୍କକୁ କହିବା ନା ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଅନ୍ତିମ ଋଣଦାତା ବୋଲି କହିବା। ବଳକା ବଜେଟ୍ରେ କ'ଣ ହୋଇଥାଏ? ସରକାରଙ୍କ ଆୟର ପରିମାଣ is equal to ସରକାରଙ୍କ ବ୍ୟୟର ପରିମାଣ ସହ ସମାନ ହୋଇଥାଏ। ଠିକ୍ ସେହିପରି ଆଉ ଯେଉଁ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି, ସରି, ଏଇଟା ହେଉଛି ସମତୁଲ ବଜେଟ୍ରେ ସରକାରଙ୍କ ଆୟ ବ୍ୟୟ ସମାନ। କିନ୍ତୁ ବଳକା ବଜେଟ୍ରେ କେଉଁଟା ହେବ? ବଳକା ବଜେଟ୍ରେ ହେବ ସରକାରଙ୍କ ଆୟର ପରିମାଣ ଅଧିକ ହେବ ଏବଂ ବ୍ୟୟ ପରିମାଣ କମ୍ ହେବ। ସରକାରଙ୍କ ଆୟର ପରିମାଣ ବ୍ୟୟ ପରିମାଣ ଠାରୁ ଅଧିକ ହେଲେ, ଯଦି ଆୟ ଅଧିକ ହେବ ଏବଂ ଖର୍ଚ୍ଚ କମ୍ ହେବ, ତାହେଲେ ତାକୁ ବଳକା ବଜେଟ୍ କହିବା। ଠିକ୍ ସେହିପରି ଆୟର ପରିମାଣ ଯଦି କମ୍ ହେବ କାହାଠୁ? ବ୍ୟୟ ପରିମାଣଠୁ, ଅର୍ଥାତ୍ ସରକାର ଯଦି ଅଧିକ ଖର୍ଚ୍ଚ କରିବେ, ତାହେଲେ ତାକୁ ଆମେ ନିଅଣ୍ଟିଆ ବଜେଟ୍ ବୋଲି କହିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କମାନଙ୍କର କାର୍ଯ୍ୟ ନୁହେଁ? କାର୍ଯ୍ୟ ନୁହେଁ କେଉଁଟା ଦେଖିବା। ତ ତୁମମାନଙ୍କର ଅପସନ୍ ଅଛି ଜମା ଗ୍ରହଣ, ଋଣ ପ୍ରଦାନ, ଋଣ ସୃଷ୍ଟି ଏବଂ ନୋଟ୍ ପ୍ରଚଳନ। ସଠିକ୍ ଉତ୍ତର ହେଉଛି ନୋଟ୍ ପ୍ରଚଳନ, କାରଣ ଏ ତିନୋଟି ଯାକ ହେଉଛି ତୁମମାନଙ୍କର ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ତାପରେ ନେକ୍ସଟ କୋଶ୍ଚିନ୍, ସମତୁଲ ବଜେଟ୍ ତାହା ଯେଉଁଥିରେ କ'ଣ ହେବ ନା ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ ହୋଇଥାଏ, ତାକୁ ଆମେ ସମତୁଲ ବଜେଟ୍ ବୋଲି କହିବା। ତାପରେ ଯେଉଁଠି ବ୍ୟୟ ଯଦି ଅଧିକ ହେବ ସମ୍ଭାବ୍ୟ ଆୟ ଠାରୁ, ତାହେଲେ ତାକୁ ନିଅଣ୍ଟିଆ ବଜେଟ୍ କହିବା। ଆଉ ବ୍ୟୟ ସମ୍ଭାବ୍ୟ ଆୟ ଠାରୁ କମ୍ ହେଲେ ତାକୁ ଆମେ ବଳକା ବଜେଟ୍ ବୋଲି କହିବା। ଏକ ଅତିରିକ୍ତ ବା ବଳକା ବଜେଟରେ କ'ଣ ହେବ? ବଳକା ବଜେଟରେ ଆୟ ବ୍ୟୟଠାରୁ ଅଧିକ ହୋଇଥାଏ। ଆୟ ଯଦି ଅଧିକ ହେବ, ତାହେଲେ ତାକୁ ଆମେ ବଳକା ବଜେଟ ବୋଲି କହିବା। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ ଅଧିକ ଫଳପ୍ରଦ? ଅବସ୍ଫୀତି ଅର୍ଥାତ ଆମର ଅବସ୍ଫୀତି କାହାକୁ କହିବା ନା, ସବୁ ଜିନିଷର ଦରଦାମ ଯଦି କମି ଯାଇଥିବ, ତାହେଲେ ତାକୁ ଆମେ ଅବସ୍ଫୀତି କହିବା। ତାକୁ ନିୟନ୍ତ୍ରଣ କରିବା ଅର୍ଥାତ କ'ଣ କରିବା? ମୁଦ୍ରାସ୍ଫୀତି ସୃଷ୍ଟି କରିବା। ତ ମୁଦ୍ରାସ୍ଫୀତି ସୃଷ୍ଟି କରିବା ପାଇଁ ଆମକୁ କ'ଣ ନିଅଣ୍ଟିଆ ବଜେଟ ଦରକାର, ମାନେ ଦରଦାମ ବୃଦ୍ଧି କରିବା ପାଇଁ। ତାପରେ ଯେଉଁ ଅଧ୍ୟୟନ ସରକାରୀ ଆୟ ଓ ବ୍ୟୟ ସହ ସମ୍ପୃକ୍ତ, ତାକୁ ଆମେ କ'ଣ କହିବା? ତାକୁ ଆମେ ରାଷ୍ଟ୍ରବିତ୍ତ ବୋଲି କହିବା। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଆୟ ବ୍ୟୟ ସହ ସମ୍ପୃକ୍ତ ହୋଇଥିଲେ, ତାକୁ ଆମେ ବ୍ୟକ୍ତିବିତ୍ତ ବୋଲି ବା ଘରୋଇ ବିତ୍ତ ବୋଲି କହିଥାନ୍ତେ। କେଉଁ ପ୍ରକାର ବଜେଟରେ ସରକାରଙ୍କର ଆୟ ବ୍ୟୟ ସମାନ ରହିଥାଏ? କେଉଁ ବଜେଟରେ ସମାନ ରହିଥାଏ ନା, ସମତୁଲ ବଜେଟରେ। ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ କାହାକୁ କହିବା ନା, ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟର ହିସାବକୁ ଆମେ ରାଷ୍ଟ୍ରବିତ୍ତ ବୋଲି କହିବା। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ ଅଧିକ ଫଳପ୍ରଦ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଅର୍ଥାତ ସବୁ ଜିନିଷର ଦରଦାମ ବଢ଼ିଲେ ତାକୁ ଆମେ ମୁଦ୍ରାସ୍ଫୀତି କହିବା। ତ ତାକୁ ନିୟନ୍ତ୍ରଣ କରିବା ଅର୍ଥାତ ସବୁ ଜିନିଷର ଦରଦାମକୁ କମ୍ କରିବା। ସବୁ ଜିନିଷର ଦରଦାମକୁ କମ୍ କରିବାକୁ ହେଲେ ଆମକୁ ବଳକା ବଜେଟ ଆପଣେଇବାକୁ ପଡ଼ିବ। ତାପରେ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ମୁଦ୍ରାର କାର୍ଯ୍ୟ ନୁହେଁ କେଉଁଟି ନା, ବେକାରୀରେ ବୃଦ୍ଧି ମୁଦ୍ରାର କାର୍ଯ୍ୟ ନୁହେଁ। କାରଣ ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ଭବିଷ୍ୟତରେ ଦେୟର ମାପକ ଏବଂ ସଞ୍ଚୟର ଧାରକ, ଏସବୁ ହେଉଛି ମୁଦ୍ରାର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ? ରାଷ୍ଟ୍ରବିତ୍ତର ଲକ୍ଷଣ କେଉଁଟା ଦେଖିବା। ରାଷ୍ଟ୍ରବିତ୍ତର ଲକ୍ଷଣ ହେଉଛି, ଦେଖ, ଗୋପନୀୟତା, ଏଇଟା ରାଷ୍ଟ୍ରବିତ୍ତର ଲକ୍ଷଣ ନୁହଁ। ଆୟ ଅନୁସାରେ ବ୍ୟୟ, ଏଇଟା ରାଷ୍ଟ୍ରବିତ୍ତର ଲକ୍ଷଣ ନୁହଁ। ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି, ଏଇଟା ମଧ୍ୟ ରାଷ୍ଟ୍ରବିତ୍ତର ଲକ୍ଷଣ ନୁହଁ। କିନ୍ତୁ ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ, ଏଇଟା ହେଉଛି ରାଷ୍ଟ୍ରବିତ୍ତର ଲକ୍ଷଣ। କିନ୍ତୁ ଏ ତିନୋଟି ହେଉଛି ତୁମର ବ୍ୟକ୍ତିବିତ୍ତର ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାର ବଜେଟ ଦରସ୍ଫୀତି ସୂତ୍ରପାତ କରିଥାଏ, ଅର୍ଥାତ ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ? କେଉଁ ବଜେଟ ନା, ନିଅଣ୍ଟିଆ ବଜେଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ହିସାବର ଏକକ? ହିସାବର ଏକକ ଭାରତରେ କାହାକୁ କୁହାଯାଉଛି ନା, ଟଙ୍କା। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତି ଋଣ ପ୍ରଦାନ ନିମିତ୍ତ ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥାଏ? କେଉଁ ପଦ୍ଧତି ବାଣିଜ୍ୟିକ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଏ ନା, ଆମର ଅଧିକ ଉଠାଣ ପଦ୍ଧତି, ପ୍ରତ୍ୟକ୍ଷ ଋଣ ପଦ୍ଧତି ଏବଂ ନଗଦୀ ଋଣ ପଦ୍ଧତି। ତାହେଲେ ଉପରଲିଖିତ ସମସ୍ତ ହେଉଛି ବାଣିଜ୍ୟିକ ବ୍ୟାଙ୍କ ଦ୍ୱାରା ଗ୍ରହଣ କରାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ? କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ କେଉଁଟା ନା, ମୁଦ୍ରା ପ୍ରଚଳନ ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ବାକି ଜମା ଗ୍ରହଣ, ଋଣ ପ୍ରଦାନ, ଋଣ ସୃଷ୍ଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? ନିକଟ ମୁଦ୍ରା ନୁହେଁ କେଉଁଟା ନା, 100 ଟଙ୍କିଆ ମୁଦ୍ରା, ସରି, 100 ଟଙ୍କିଆ ନୋଟ ତୁମର ନିକଟ ମୁଦ୍ରା ନୁହେଁ, କାରଣ ଏଇଟା ହେଉଛି ମୁଦ୍ରା। ବାକି ମିଆଦି ଜମା, ବିନିମୟ ପତ୍ର ଏବଂ ସରକାରୀ ବନ୍ଧକ ପତ୍ର, ଏଇ ତିନୋଟି ତୁମମାନଙ୍କର କ'ଣ? ଏଇ ତିନୋଟି ତୁମମାନଙ୍କର ହେଉଛି ନିକଟ ମୁଦ୍ରା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟର ଲକ୍ଷ୍ୟ? ବଜେଟର ଲକ୍ଷ୍ୟ କେଉଁଟା ନା, ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା। ତାହେଲେ ଉପରଲିଖିତ ସମସ୍ତ ବଜେଟର ଲକ୍ଷ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଅଧିକ ସୁଧ ମିଳେ? ଅଧିକ ସୁଧ କେଉଁଥିରେ ମିଳିଥାଏ ନା, ମିଆଦି ଜମା ବା ସ୍ଥାୟୀ ଜମାରେ ଅଧିକ ସୁଧ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ୍ରବ୍ୟର ପ୍ରତ୍ୟକ୍ଷ ଅଦଳ ବଦଳ ବ୍ୟବସ୍ଥାକୁ କ'ଣ କୁହାଯାଏ ନା, ପଣ୍ୟ ବିନିମୟ ବ୍ୟବସ୍ଥା। ମୂଲ୍ୟ ସଞ୍ଚୟକ ରୂପେ ବା ମୂଲ୍ୟ ସଞ୍ଚୟର ଧାରକ ରୂପେ ମୁଦ୍ରା କେଉଁ କାର୍ଯ୍ୟ କରେ ନା, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ମୁଦ୍ରା କେଉଁ କାର୍ଯ୍ୟ କରେ? ମୁଦ୍ରା କେଉଁ କାର୍ଯ୍ୟ କରିଥାଏ ନା, ବିନିମୟର ମାଧ୍ୟମ, ମୂଲ୍ୟର ସଞ୍ଚୟକ, ମୂଲ୍ୟର ପରିମାପକ, ଉପର ଲିଖିତ ସମସ୍ତ। ବିନିମୟର ମାଧ୍ୟମ ରୂପେ ମୁଦ୍ରା କେଉଁ କାର୍ଯ୍ୟ କରେ? ବିନିମୟର ମାଧ୍ୟମ ରୂପେ ମୁଦ୍ରା କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ଆକାରରେ। ଦ୍ରବ୍ୟ ଓ ସେବାର ମୂଲ୍ୟକୁ କ'ଣ କୁହାଯାଏ? ଦ୍ରବ୍ୟ ଓ ସେବାର ମୂଲ୍ୟକୁ ଦର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରାର ମୂଲ୍ୟ ହ୍ରାସ ପାଇଲେ କିଏ କ୍ଷତିଗ୍ରସ୍ତ ହୁଅନ୍ତି? ମୁଦ୍ରାର ମୂଲ୍ୟ ଯଦି ହ୍ରାସ ପାଉଛି, ତାହେଲେ ଅଧିକ କ୍ଷତିଗ୍ରସ୍ତ କିଏ ହେବେ ନା, ଅଧିକ କ୍ଷତିଗ୍ରସ୍ତ ଋଣଦାତା ହୋଇଥାନ୍ତି। ଠିକ୍ ସେହିପରି ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଲେ କିଏ କ୍ଷତିଗ୍ରସ୍ତ ହୁଅନ୍ତି? ଋଣ ଗ୍ରହୀତା। ଏମାନଙ୍କ ମଧ୍ୟରୁ କେଉଁଟି ପ୍ରାୟଶଃ ମୁଦ୍ରାର ଉଦାହରଣ? ପ୍ରାୟଶଃ ମୁଦ୍ରା ଅର୍ଥାତ୍ ନିକଟ ମୁଦ୍ରା। ନିକଟ ମୁଦ୍ରାର ଉଦାହରଣ କେଉଁଟା ନା ଚେକ୍। କାରଣ 100 ଟଙ୍କିଆ ନୋଟ, 50 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ ହେଉଛି କ'ଣ? ମୁଦ୍ରାର ଉଦାହରଣ। ଏମାନଙ୍କ ମଧ୍ୟରୁ କେଉଁଟି ମୁଦ୍ରା ଯୋଗାଣରେ ଅନ୍ତର୍ଭୁକ୍ତ ନୁହେଁ? ମୁଦ୍ରା ଯୋଗାଣରେ ଅନ୍ତର୍ଭୁକ୍ତ ନୁହେଁ କେଉଁଟା ନା ଚେକ୍। ଚେକ୍ ତୁମର ମୁଦ୍ରା ଯୋଗାଣରେ ଅନ୍ତର୍ଭୁକ୍ତ ନୁହେଁ। ତାପରେ ବ୍ୟାପକ ଅର୍ଥରେ ମୁଦ୍ରା ଯୋଗାଣ କେଉଁ ସବୁ ଉପାଂଶକୁ ନେଇ ଗଠିତ? ମୁଦ୍ରାର ଯୋଗାଣ କାହାକୁ ନାହାକୁ ନେଇ ଗଠିତ ନା କାଗଜ ନୋଟ ଓ ଧାତୁ ମୁଦ୍ରା ଏବଂ ଚଳନ୍ତି ଜମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଅସୁବିଧା? ପଣ୍ୟ ବିନିମୟ ବ୍ୟବସ୍ଥାର ଅସୁବିଧା ଉପଲିଖିତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାର କାର୍ଯ୍ୟ? ମୁଦ୍ରାର କାର୍ଯ୍ୟ କେଉଁଟା ନା ଉପଲିଖିତ ସମସ୍ତ ମୁଦ୍ରାର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଦ୍ରାର କାର୍ଯ୍ୟ? ଉପଲିଖିତ ସମସ୍ତ ମୁଦ୍ରାର କାର୍ଯ୍ୟ। ମୁଦ୍ରା ଯାହା କରେ ତାହା ମୁଦ୍ରା। Money is what money does, ଏଇଟା କିଏ କହିଥିଲେ? ଏଇଟା ତୁମମାନଙ୍କର, ଏଇଟା ଆମମାନଙ୍କର ଫ୍ରାନ୍ସିସ୍ ୱାକର କହିଥିଲେ। ବର୍ତ୍ତମାନ ପ୍ରଚଳିତ ହେଉଥିବା ମୁଦ୍ରା ବ୍ୟବସ୍ଥା କ'ଣ ନା ଅରୂପାନ୍ତରଣୀୟ କାଗଜ ମୁଦ୍ରା। ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ, ତାକୁ ଆମେ କ'ଣ କହିବା? ତାକୁ ଆମେ ପଣ୍ୟ ବିନିମୟ ବ୍ୟବସ୍ଥା ବୋଲି କହିବା। ଭାରତରେ ମୁଦ୍ରାର ଯୋଗାଣ କହିଲେ କାହାକୁ ବୁଝାଇବ ନା ଉପଲିଖିତ ସମସ୍ତ, ଧାତବ ମୁଦ୍ରା, କାଗଜ ମୁଦ୍ରା ଏବଂ ବାଣିଜ୍ୟିକ ବ୍ୟାଙ୍କର ନଗଦି ଜମା। ସବୁଠାରୁ ତରଳ ପରିସମ୍ପତ୍ତି, ତରଳ ପରିସମ୍ପତ୍ତି ସବୁଠୁ କେଉଁଟା ନା ନଗଦି ମୁଦ୍ରା ହେଉଛି ସବୁଠୁ ତରଳ ପରିସମ୍ପତ୍ତି, ଅର୍ଥାତ୍ ଜଲ୍ଦି ମୁଦ୍ରାରେ କନଭର୍ଟ ହୋଇପାରିବ। ମୁଦ୍ରା ଭଳି 100% ତରଳ ପରିସମ୍ପତ୍ତି ନହେଲେ ସୁଦ୍ଧା ମୁଦ୍ରା ପ୍ରାପ୍ତିର ଧାରକ ସମସ୍ତ ଋଣପତ୍ର ଗୁଡ଼ିକୁ କ'ଣ କୁହାଯାଏ? ତାକୁ ଆମେ ପ୍ରାୟଶଃ ମୁଦ୍ରା ବା ନିକଟ ମୁଦ୍ରା ବୋଲି କହିବା। 1 ଟଙ୍କାରୁ ଉର୍ଦ୍ଧ୍ୱ ମୁଦ୍ରାର ସମସ୍ତ ଏକକ ଗୁଡ଼ିକ ଉପରେ କାହାର ହସ୍ତାକ୍ଷର ଥାଏ? କାହାର ହସ୍ତାକ୍ଷର ଥାଏ? କାହାର ସିଗ୍ନେଚର ଥାଏ ନା RBI ଗଭର୍ଣ୍ଣରଙ୍କର ସିଗ୍ନେଚର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚଳନ୍ତି ଜମାର ଅନ୍ୟ ନାମ କ'ଣ? ଚଳନ୍ତି ଜମାର ଅନ୍ୟ ନାମ ହେଉଛି ଚାହିଦା ଜମା, ଆଉ ସ୍ଥାୟୀ ଜମାର ଅନ୍ୟ ନାମ ମିଆଦୀ ଜମା। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ ନା ମିଆଦୀ ଜମା ବା ସ୍ଥାୟୀ ଜମା, କିନ୍ତୁ କମ୍ ସୁଧ ପ୍ରଦାନ କରେ ଚଳନ୍ତି ଜମା। ମିଆଦୀ ଜମାର ଅନ୍ୟ ନାମ ଯେଉଁଟାକୁ ମୁଁ କହିଲି ଏବେ ସ୍ଥାୟୀ ଜମା ବା ସ୍ଥିର ଜମା। ନିମ୍ନୋକ୍ତ କେଉଁ ଋଣ ପଦ୍ଧତି ବ୍ୟବସାୟୀଙ୍କ ଦ୍ୱାରା ସବୁଠାରୁ ଅଧିକ ଆଦୃତ? ତାକୁ ଆମେ କ'ଣ କହିବା ନା ନଗଦି ଋଣ ପଦ୍ଧତି। ତାପରେ କେଉଁ ବ୍ୟାଙ୍କ ଋଣ ସୃଷ୍ଟି କରେ? ଋଣ ସୃଷ୍ଟି କରେ କେଉଁ ବ୍ୟାଙ୍କ ନା ବାଣିଜ୍ୟିକ ବ୍ୟାଙ୍କ ଋଣ ସୃଷ୍ଟି କରେ, କିନ୍ତୁ ଋଣ ନିୟନ୍ତ୍ରଣ କରେ କେଉଁ ବ୍ୟାଙ୍କ? କେନ୍ଦ୍ରୀୟ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବ୍ୟାଙ୍କ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ? କେନ୍ଦ୍ରୀୟ ବ୍ୟାଙ୍କ। ପୃଥିବୀର ସର୍ବପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ରିକ୍ ବ୍ୟାଙ୍କ। ବ୍ୟାଙ୍କ କେଉଁ ପ୍ରକାର ଅନୁଷ୍ଠାନ ଅଟେ? ବ୍ୟାଙ୍କ ଏକ ଆର୍ଥିକ ଅନୁଷ୍ଠାନ। କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ କେଉଁଟା? ନୋଟ ପ୍ରଚଳନ ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ, କାରଣ ଏଇଟା ହେଉଛି ତୁମର କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। କେଉଁ ଜମା ଉପରେ ବ୍ୟାଙ୍କ ଅଧିକ ସୁଧ ପ୍ରଦାନ କରେ ନାହିଁ? ଚଳନ୍ତି ଜମା ଉପରେ, କାରଣ ଏଥିରେ ଚଳନ୍ତି ଜମାରେ ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ଯେ ବିନା ନୋଟିସରେ ଆଣିକି ଟଙ୍କା ରଖିପାରିବେ ଏବଂ ଟଙ୍କା ମଧ୍ୟ ଉଠାଇ ପାରିବେ, ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନଥାଏ। ତ ସେଥିପାଇଁ ବ୍ୟାଙ୍କ ଏଥିରେ ବେଶୀ ସୁଧ ପ୍ରଦାନ କରେ ନାହିଁ ବା ସୁଧ ନା ବରାବର ଥାଏ। ଆଉ କେଉଁ ଜମାରୁ ଉଠାଣ ଉପରେ କଟକଣା ନଥାଏ? କଟକଣା ନଥାଏ କେଉଁଥିରେ ନା ଚଳନ୍ତି ଜମାରେ। କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ପରିସମ୍ପତ୍ତି କେଉଁଟା? ଋଣ ଏବଂ ଅଗ୍ରିମ, ଯେଉଁଟା ବ୍ୟାଙ୍କର ନିଜର ସମ୍ପତ୍ତି। କିନ୍ତୁ ଏସବୁ ଜମା, ସଂରକ୍ଷିତ ପାଣ୍ଠି, ଏସବୁ ତୁମର ବ୍ୟାଙ୍କର ଦେୟତା। ଆମ ଦେଶରେ କେଉଁ ବ୍ୟାଙ୍କ ଅନ୍ତିମ ଋଣ ପ୍ରଦାନକାରୀ ସଂସ୍ଥା? କେଉଁ ବ୍ୟାଙ୍କ ନା ଆରବିଆଇ, ଯେଉଁଟାକୁ କେନ୍ଦ୍ରୀୟ ବ୍ୟାଙ୍କ କହୁଛେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ ଲକ୍ଷ୍ୟ? ମୁଖ୍ୟ ଲକ୍ଷ୍ୟ କେଉଁଟା ନା ସର୍ବସାଧାରଣଙ୍କର ଉନ୍ନତି ମୁଖ୍ୟ ଲକ୍ଷ୍ୟ। ଦେଶର ମୁଦ୍ରା ଓ ବ୍ୟାଙ୍କ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ କେନ୍ଦ୍ରୀୟ ବ୍ୟାଙ୍କ। କେଉଁ ବ୍ୟାଙ୍କ ବିନିମୟ ପତ୍ରର ପୁନଃ ମୂଲ୍ୟାୟନ କରିଥାଏ? ଅବମୂଲ୍ୟାୟନ ବାଣିଜ୍ୟିକ ବ୍ୟାଙ୍କ କରିବ, କିନ୍ତୁ ପୁନଃ ମୂଲ୍ୟାୟନ କେନ୍ଦ୍ରୀୟ ବ୍ୟାଙ୍କ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ସ୍ଥାପିତ ହୋଇଥିଲା? 1935 ମସିହାରେ। ପୃଥିବୀର ସର୍ବପୁରାତନ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ରିକ୍ ବ୍ୟାଙ୍କ। ଇଂଲଣ୍ଡରେ କେନ୍ଦ୍ରୀୟ ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା ନା 1694 ମସିହାରେ। ଆରବିଆଇ କେଉଁ ମସିହାରେ ଜାତୀୟକରଣ ହୋଇଥିଲା? 1949 ମସିହାରେ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କେଉଁ ପଦ୍ଧତି ଗ୍ରହଣ କରିଥାଏ? ଉପଲିଖିତ ସମସ୍ତ। କାରଣ ସେ ବ୍ୟାଙ୍କ ହାର ବୃଦ୍ଧି କରିପାରିବ, ନଗଦି ସଂରକ୍ଷଣ ଅନୁପାତରେ ବୃଦ୍ଧି କରିପାରିବ, ଖୋଲା ବଜାରରେ ଅଂଶଧନ ବିକ୍ରି ମଧ୍ୟ କରିପାରିବ। ଅବସ୍ଫୀତି ଜନିତ ସମସ୍ୟା ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ କେଉଁ ପଦ୍ଧତି ଗ୍ରହଣ କରିଥାଏ? ଉପଲିଖିତ ସମସ୍ତ। ଉପଭୋକ୍ତାଙ୍କର ଋଣ ବୃଦ୍ଧି କରିପାରିବ, ଋଣର ସର୍ବନିମ୍ନ ଗଚ୍ଛିତ ହ୍ରାସ କରିପାରିବ, ଖୋଲା ବଜାରର ଅଂଶଧନ କ୍ରୟ ମଧ୍ୟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରକାରଙ୍କ ଆୟ ବ୍ୟୟ ସଂକ୍ରାନ୍ତୀୟ ପ୍ରକ୍ରିୟା ସହିତ ଜଡ଼ିତ ସମସ୍ତ ଜଟିଳ ସମସ୍ୟାଗୁଡ଼ିକୁ ରାଷ୍ଟ୍ରବିତ୍ତ କହିବା ଏକ ପାରମ୍ପରିକ କଥା। ଏହା କିଏ କହିଥିଲେ? ଏଇଟାକୁ ମସ୍କ୍ରେଭ୍ କହିଥିଲେ। ରାଷ୍ଟ୍ରବିତ୍ତ ସରକାରୀ ପ୍ରାଧିକାରୀଙ୍କର ଆୟ ବ୍ୟୟ ଏବଂ ଗୋଟିକର ଅନ୍ୟଟି ସହ ଥିବା ସମଯୋଜନା ସହିତ ସମ୍ପୃକ୍ତ। ଏଇଟାକୁ କିଏ କହିଥିଲେ? ଏଇଟା ଡାଲ୍ଟନ୍ କହିଥିଲେ। ସମସ୍ତ ସରକାରୀ ସଂସ୍ଥାର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନ ହେଉଛି କ'ଣ? ରାଷ୍ଟ୍ରବିତ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ? ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ କେଉଁଟା ନା ଆୟର ଉତ୍ସ ଅସୀମ, ସର୍ବସାଧାରଣ ସର୍ବାଧିକ କଲ୍ୟାଣ ଲକ୍ଷ୍ୟ, ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିବିତ୍ତର ବୈଶିଷ୍ଟ୍ୟ? ବ୍ୟକ୍ତିବିତ୍ତର ବୈଶିଷ୍ଟ୍ୟ କେଉଁଟା ନା ଆୟର ଉତ୍ସ ସୀମିତ, ବଜେଟ୍ ଗୋପନୀୟ ଏବଂ ଆୟ ଦେଖି ବ୍ୟୟ କରିଥାଏ। ଆୟକୁ ଦେଖି ବ୍ୟୟ କରିବ କିଏ? ସେ ବ୍ୟକ୍ତିବିତ୍ତ। କିନ୍ତୁ ବ୍ୟୟକୁ ଦେଖି ଆୟ କରିବ କିଏ? ରାଷ୍ଟ୍ରବିତ୍ତ ବା ସରକାର। ବ୍ୟୟକୁ ଆୟ ସହ ସମତୁଲ କରିବ। ବ୍ୟୟକୁ ଆୟ ସହ ସମତୁଲ କିଏ କରିବ ନା ସରକାର। ସମସ୍ତ ଖର୍ଚ୍ଚ ଅଣଉତ୍ପାଦୀ ଓ ସମସ୍ତ କର ଖରାପ। ଏଇଟା କିଏ କହିଥିଲେ ନା ସଂସ୍ଥାପକ ଅର୍ଥଶାସ୍ତ୍ରୀ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରୀୟ ବିତ୍ତର ବିଷୟବସ୍ତୁ? ରାଷ୍ଟ୍ରୀୟ ବିତ୍ତର ବିଷୟବସ୍ତୁ ଉପଲିଖିତ ସମସ୍ତ। ଏ କ୍ୱେଶ୍ଚିନ୍ଟା ତ ଆମେ ଡିସ୍କସନ୍ କଲେ। ସରକାର ବା ସରକାରୀ କର୍ତ୍ତୃପକ୍ଷଙ୍କର ଆୟ ବ୍ୟୟକୁ କ'ଣ କୁହାଯାଏ? ରାଷ୍ଟ୍ରବିତ୍ତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ? ବୈଶିଷ୍ଟ୍ୟ କେଉଁଟା? ଆୟର ଉତ୍ସ ଅସୀମ, ଆୟ ସହିତ ବ୍ୟୟକୁ ଖାପ ଖୁଆଇବା, ଲାଭ ସର୍ବାଧିକରଣ ଲକ୍ଷ୍ୟ। ଏଇଟା ଆୟର ଉତ୍ସ ହେଉଛି ଅସୀମ, ଏଇଟା ହେଉଛି ରାଷ୍ଟ୍ରବିତ୍ତର ବୈଶିଷ୍ଟ୍ୟ। ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ସାଦୃଶ୍ୟ। ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ମାନବିକ ଅଭାବର ପରିତୃପ୍ତି ଏବଂ ଆୟଠାରୁ ବ୍ୟୟ ଅଧିକ ହେଲେ ଋଣ କରିବା, ଏଇ ଦୁଇଟା ଯାକ ରାଷ୍ଟ୍ରବିତ୍ତ କରିପାରିବେ ଏବଂ ବ୍ୟକ୍ତିବିତ୍ତ ମଧ୍ୟ କରିବେ। ବ୍ୟକ୍ତିବିଶେଷଙ୍କର ଆୟ ଓ ବ୍ୟୟକୁ କ'ଣ କୁହାଯାଏ? ତାକୁ ଆମେ ବ୍ୟକ୍ତିବିତ୍ତ ବୋଲି କହିବା। ବ୍ୟୟ ସହିତ ଆୟକୁ ଖାପ ଖୁଆଇବା କେଉଁ ବିତ୍ତର ଲକ୍ଷଣ? ବ୍ୟୟ ସହିତ, ଏଇଟା ହେଉଛି ରାଷ୍ଟ୍ରବିତ୍ତର ଲକ୍ଷଣ। ବଜେଟକୁ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରଖିବା, ଏଇଟା ରାଷ୍ଟ୍ରବିତ୍ତର ଲକ୍ଷଣ। କେଉଁ ବିତ୍ତ କ୍ଷେତ୍ରରେ ସମସୀମାନ୍ତ ଉପଯୋଗିତା ସୂତ୍ରର କାର୍ଯ୍ୟକାରିତା ଅଧିକ ବ୍ୟାପକ? ଏଇଟା ହେଉଛି ବ୍ୟକ୍ତିବିତ୍ତ କ୍ଷେତ୍ରରେ। ସରକାର କେଉଁ ବଜେଟକୁ ପ୍ରାଧାନ୍ୟ ଦେଇଥାନ୍ତି? ସରକାର ଅଧିକ ପ୍ରାଧାନ୍ୟ ଦେଇଥାନ୍ତି ନିଅଣ୍ଟିଆ ବଜେଟକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମର ବଜେଟ୍ ଚାପ୍ଟରର। ନିଅଣ୍ଟିଆ ବଜେଟରେ କ'ଣ ହୋଇଥାଏ? ଦେଖ, ନିଅଣ୍ଟିଆ ବଜେଟରେ ଅଧିକ ବ୍ୟୟ ହେବ, କମ୍ ଆୟ ହେବ। କେଉଁ ବଜେଟ୍ ସ୍ଫୀତିକାରୀ, ଅର୍ଥାତ୍ ମୁଦ୍ରାସ୍ଫୀତି ସୃଷ୍ଟି କରିଥାଏ? ନିଅଣ୍ଟିଆ ବଜେଟ୍। କେଉଁ ବଜେଟ୍ ଆୟ ଓ ନିଯୁକ୍ତି ବୃଦ୍ଧି କରିଥାଏ? ନିଅଣ୍ଟିଆ ବଜେଟ୍। ଅନୁନ୍ନତ ଦେଶର ଆର୍ଥିକ ବିକାଶ ପାଇଁ କେଉଁ ବଜେଟ୍ର ଆବଶ୍ୟକତା ରହିଛି? ନିଅଣ୍ଟିଆ ବଜେଟ୍ର। କେଉଁ ବଜେଟ୍ରେ ସରକାରଙ୍କ ଅପବ୍ୟୟ ଓ ଅଣଉତ୍ପାଦୀ ବ୍ୟୟ ପ୍ରଭୃତି କମ୍ ହୋଇଥାଏ? ସମତୁଲ ବଜେଟ୍ରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟ୍ର ସୁଗୁଣ? ସମତୁଲ ବଜେଟ୍ର ସୁଗୁଣ କେଉଁଟା? ଅଦରକାରୀ ବ୍ୟୟ ନିୟନ୍ତ୍ରଣ, ଆର୍ଥିକ ଦେବାଳିଆକୁ ପ୍ରୋତ୍ସାହିତ କରିବା, ଘରୋଇ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିବା, ଉପରଲିଖିତ ସମସ୍ତ। ସମତୁଲ ବଜେଟ୍ର ସୁଗୁଣ ହେଉଛି ଉପରଲିଖିତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସନ୍ତୁଳନ ବଜେଟ୍ର ଦୁର୍ଗୁଣ? ସନ୍ତୁଳନ ବଜେଟ୍ର ଦୁର୍ଗୁଣ କେଉଁଟା? ସନ୍ତୁଳନ ବଜେଟ୍ରେ ବା ସମତୁଲ ବଜେଟ୍ ଯଦି ହେଉଛି, ସେଠି ତାହେଲେ କ'ଣ ହେବ ନା ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି କରିଥାଏ, ଠିକ୍ ଅଛି, ମାନବ ସମ୍ବଳର ଅପଚୟ ଏବଂ ଆର୍ଥିକ ବିକାଶର ବାଧକ, ଉପରଲିଖିତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟ୍ର ସୁବିଧା? ନିଅଣ୍ଟିଆ ବଜେଟ୍ର ସୁବିଧା କେଉଁଟା? ଜାତୀୟ ଆୟ ବୃଦ୍ଧି, ମୁଦ୍ରାସ୍ଫୀତି ସୃଷ୍ଟିକାରୀ, ଋଣ ବୋଝ ବୃଦ୍ଧି, ରପ୍ତାନି ହ୍ରାସ। ସୁବିଧା ସିଏ ଦେଇଛି, ସୁବିଧା ମାନେ ଭଲ, ତ ଜାତୀୟ ଆୟ ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟ୍ର ସୁବିଧା। କିନ୍ତୁ ମୁଦ୍ରାସ୍ଫୀତି ସୃଷ୍ଟି, ଋଣ ବୋଝ ବୃଦ୍ଧି, ରପ୍ତାନି ହ୍ରାସ, ଏଇଟା ହେଉଛି ଅସୁବିଧା, ଏଇଟା ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟ୍ର ଅସୁବିଧା? ରପ୍ତାନି ହ୍ରାସ, ଋଣ ବୋଝ ବୃଦ୍ଧି, ସ୍ଫୀତିକାରୀ, ଉପରଲିଖିତ ସମସ୍ତ ସଠିକ୍ ଉତ୍ତର। ବଜେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ବଜେଟ୍ ଶବ୍ଦଟି ଫରାସୀ ଶବ୍ଦରୁ ଆସିଛି। ବଜେଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଛି? ବଉଗେଟି, ବଉଗେଟି ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କ୍ଷୁଦ୍ର ଚମଡ଼ା ବ୍ୟାଗ୍ ବା ଏକ ଛୋଟ ଚମଡ଼ା ବ୍ୟାଗ୍। ଛୋଟ ଚମଡ଼ା ବ୍ୟାଗ୍ ବଜେଟ୍ର ଅର୍ଥ, ବଉଗେଟିର ଅର୍ଥ। ସରକାରଙ୍କ ଆୟ ବ୍ୟୟର ଏକ ଆର୍ଥିକ ବାର୍ଷିକ ବିବରଣୀକୁ କ'ଣ କୁହାଯାଏ? ତାକୁ ଆମେ ବଜେଟ୍ ବୋଲି କହିବା। ଯେଉଁ ବଜେଟ୍ରେ ପ୍ରସ୍ତାବିତ ବ୍ୟୟ ଓ ପ୍ରତ୍ୟାଶିତ ଆୟ ସହ ସମାନ ହୋଇଥାଏ, ତାକୁ ଆମେ ସମତୁଲ ବଜେଟ୍ ବୋଲି କହିବା। କେଉଁ ବଜେଟ୍ କ୍ଷେତ୍ରରେ ସରକାରଙ୍କ ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ, ମାନେ ବ୍ୟୟ ଅଧିକ, ବ୍ୟୟ ଯଦି ଅଧିକ ହେବ ତାକୁ ଆମେ ନିଅଣ୍ଟିଆ ବଜେଟ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ବଜେଟ୍ରେ ସରକାରଙ୍କ ପ୍ରତ୍ୟାଶିତ ଆୟ ବ୍ୟୟଠାରୁ ଅଧିକ, ମାନେ ଆୟ ଅଧିକ, ଆୟ ଅଧିକ ହେଲେ ତାକୁ ଆମେ ବଳକା ବଜେଟ୍ ବୋଲି କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟ୍ର ସୁଗୁଣ? ସମତୁଲ ବଜେଟ୍ର ସୁଗୁଣ କେଉଁଟା ନା ଆର୍ଥିକ ସ୍ଥିରତା। ଆର୍ଥିକ ସ୍ଥିରତା ହେଉଛି ସୁଗୁଣ, ବାକି ରପ୍ତାନି ହ୍ରାସ ଏବଂ ବେକାରୀ ବୃଦ୍ଧି ଦୁର୍ଗୁଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟ୍ର ସୁଗୁଣ? ନିଅଣ୍ଟିଆ ବଜେଟ୍ର ସୁଗୁଣ ଅର୍ଥାତ୍ ନିଅଣ୍ଟିଆ ବଜେଟ୍ର ଭଲ ଗୁଣ କେଉଁଟା? ଭଲ ଗୁଣ ହେଉଛି ଉପରଲିଖିତ ସମସ୍ତ, କାରଣ ଜାତୀୟ ଆୟ ବୃଦ୍ଧି, ନିୟୋଜନ ବୃଦ୍ଧି, ଆପାତକାଳୀନ ବ୍ୟୟର ମୁକାବିଲା, ଏ ସମସ୍ତ ନିଅଣ୍ଟିଆ ବଜେଟ୍ର ସୁଗୁଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳକା ବଜେଟ୍ର ସୁଗୁଣ? ବଳକା ବଜେଟ୍ର ସୁଗୁଣ କେଉଁଟା, ଅର୍ଥାତ୍ ବଳକା ବଜେଟ୍ର ଭଲ ଗୁଣ କେଉଁଟା? ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ବଳକା ବଜେଟ୍ର ସୁଗୁଣ, କିନ୍ତୁ ମୁଦ୍ରାସ୍ଫୀତି ସୃଷ୍ଟି କରିବା କେଉଁଟା କ'ଣ? ଏଇଟା ହେଉଛି ନିଅଣ୍ଟିଆ ବଜେଟ୍ ଯୋଗୁଁ ମୁଦ୍ରାସ୍ଫୀତି ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଅଣ୍ଟିଆ ବଜେଟ୍ର ଦୁର୍ଗୁଣ। ନିଅଣ୍ଟିଆ ବଜେଟ୍ର ଦୁର୍ଗୁଣ କେଉଁଟା ନା ନିଅଣ୍ଟିଆ ବଜେଟ୍ର ଦୁର୍ଗୁଣ ହେଉଛି ମୁଦ୍ରାସ୍ଫୀତି ସୃଷ୍ଟି କରିବା ବା ମୁଦ୍ରାସ୍ଫୀତି ବୃଦ୍ଧି କରିବା, ବାକି ଜାତୀୟ ଆୟ ବୃଦ୍ଧି, ନିୟୋଜନ ବୃଦ୍ଧି ଏଇଟା ତ ସୁଗୁଣ। ବଳକା ବଜେଟ୍ର ଦୁର୍ଗୁଣ, ବଳକା ବଜେଟ୍ର ଦୁର୍ଗୁଣ କ'ଣ, ଅର୍ଥାତ୍ ବଳକା ବଜେଟ୍ର ଖରାପ ଗୁଣ କ'ଣ? ବଳକା ବଜେଟ୍ର ଖରାପ ଗୁଣ ହେଉଛି ଅବସ୍ଫୀତି ବା ମାନ୍ଦାବସ୍ଥା ବୃଦ୍ଧି କରିବା, ଅର୍ଥାତ୍ ଅବସ୍ଫୀତି ସୃଷ୍ଟି କରିଥାଏ, ଅନୁନ୍ନତ ଦେଶ ପାଇଁ ଉପଯୋଗୀ ମଧ୍ୟ ନୁହେଁ, ବଳକା ବଜେଟ୍ ଉପଯୋଗୀ ନୁହେଁ, ରପ୍ତାନି ମଧ୍ୟ ହ୍ରାସ କରିଥାଏ। ତା ଉପରଲିଖିତ ସମସ୍ତ। ସମତୁଲ ବଜେଟ୍ର ଦୁର୍ଗୁଣ, ସମତୁଲ ବଜେଟ୍ର ଖରାପ ଗୁଣ କେଉଁଟା ନା ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ, ଏଇଟା ତ ଉପଯୋଗୀ ନୁହଁ, ଆର୍ଥିକ ସ୍ଥିରତା ବୃଦ୍ଧି ଏଇଟା ତ ହେବନି, ନିୟୋଜନ ବୃଦ୍ଧି ତ ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହଁ, ଏଇଟା ହେଉଛି ଦୁର୍ଗୁଣ ବା ତା'ର ଖରାପ ଗୁଣ। କାରଣ ନିଅଣ୍ଟିଆ ବଜେଟ୍ର ସୁଗୁଣ ହେଉଛି ଅନୁନ୍ନତ ଦେଶ ପାଇଁ ଉପଯୋଗୀ। ସରକାରଙ୍କ ଆୟ ବ୍ୟୟ ହିସାବର ଉପାଦାନ ଗୁଡ଼ିକୁ କ'ଣ କୁହାଯାଏ? ତାକୁ ଆମେ ସଂରକ୍ଷିତ ପାଣ୍ଠି, ଆକସ୍ମିକ ପାଣ୍ଠି ଏବଂ ସରକାରୀ ହିସାବ ବୋଲି ମଧ୍ୟ କହିବା। ତ ଉପରଲିଖିତ ସମସ୍ତ ହେଉଛି ସଠିକ୍ ଉତ୍ତର। I Hope ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କାହାର ଯଦି କିଛି ଡାଉଟ୍ ରହୁଛି, ତୁମେମାନେ ମୋତେ କମେଣ୍ଟ କରିକି ଜଣାଅ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।